ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଏପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିପାରି ନାହିଁ। ଗତ 10 ଦିନ ଭିତରେ ଶତାଧିକ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତଥାପି ଅନେକ ଆକ୍ରାନ୍ତ ହେବା ସହିତ କିଛି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ବି ହେଉଛନ୍ତି। ସେପଟେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ତତ୍ପର ଦେଖାଇଛି ପ୍ରଶାସନ। ଗତକାଲି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଓ ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଂକ୍ରମିତ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଗ୍ରାମବାସୀ ଓ ଡାକ୍ତରୀ ଦଳ ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନୂଆଗାଁ, ଜାଗୁଳାଇପଦର ଗାଁ ସ୍ଥିତି ଦେଖିବା ପରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଅବସ୍ଥା ବୁଝିଥିଲେ। ଗତକାଲି ଜାଗୁଳାଇପଦର, ନୂଆଗାଁ, ନଈକୂଳ ପାଟଣା, ନୂଆ ଦୋକନ୍ଦା, ପାଇକମରା, ଗୋପୀନାଥପୁର ଛଅଟି ଗାଁର 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ଦୂଷିତ ଜଳ ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ନ କଲେ ସରକାରୀ ଅଧିକାରୀଙ୍କୁ ଅଟକ ରଖିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯେ ଆପଣ ନିଜେ ଆସି ପହଞ୍ଚନ୍ତି କଣାସ, କଣ ରହିଛି ସ୍ଥିତି ସାର୍? ସ୍ଥିତି ନିୟନ୍ତ୍ରଣରେ ଅଛି। କେସ୍ ନମ୍ବର କମି ଯାଇଛି, ବଟ୍ ପୁରା ବନ୍ଦ ହେଇନି। ଆମେ ଚାହୁଁଛୁ ଏଟା ଜିରୋ ହବା ଦରକାର। ଆମେ ସେ ଜିରୋ କେମିତି କରିହବ, ସେଥିପାଇଁ ଆସିଛୁ ଯେ ଆଉ ଝାଡ଼ା ବାନ୍ତି ଏଇ ଜାଗାରେ ନ ହବ, ଏ ଜାଗାର କେମିତି ପାଣି ପୁରା କମ୍ପ୍ଲିଟଲି ଫ୍ରି ହବ, ମଇଳା ଫ୍ରି ହେଇଯିବ, ସେଇ ପ୍ଲାନ୍ ଆମେ କରୁଛୁ। ବିଡିଓ, ତହସିଲଦାର ବି ଲୋକ, ତାଙ୍କ ସହିତ ସିଡିଓ ବି ଆସିଥିଲେ, ଆମେ କଥାବାର୍ତ୍ତା ହେଇଛୁ। ଲୋକମାନଙ୍କୁ କେମିତି ଆୱାର କରାଯିବ, କେମିତି ଜାଗାଟାକୁ ପୁରା ସଫାସୁତୁରା ରଖିବାକୁ ପଡିବ, ପାଣିର ସୋର୍ସଟା କେମିତି କ୍ଲିୟର କରାଯିବ, କେମିତି ଲୋକଙ୍କୁ ଯେମିତି ଅଭ୍ୟାସ ବଦଳେଇବାକୁ ପଡିବ, ଯେମିତି ଯେ ସେମାନେ ନଦୀ ପାଣି ବ୍ୟବହାର ନ କରିକିରି ସେଫ୍ ପାଣି ବ୍ୟବହାର କରିବେ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏବଂ ଯାଉଛୁ, ଫିଲ୍ଡ ଦେଖିଲୁ, ହସ୍ପିଟାଲ ରୋଗୀମାନଙ୍କୁ ଦେଖିଲି। ବର୍ତ୍ତମାନ ଯାଉଛି ଗାଁ ଗହଳିରେ, ଦେଖିବି କ'ଣ ସୁବିଧା ଅସୁବିଧା। ମୁଁ ଦେଖିକି ଆସିଲି, ଆସିଲା ବେଳକୁ ଆହୁରି ବି ଦେଖିବି। ଚାରି ଜଣଙ୍କର ମୃତ୍ୟୁ ହେଇଛି, ଏବେ ଆକ୍ରାନ୍ତ ଚାରି ଜଣ ନୁହେଁ, ଆକ୍ଚୁଆଲି ସେଇ ଯୋଉ ଆପଣଙ୍କ ଚାରି ଯୋଉ ବଢୁଛନ୍ତି, ବର୍ଷ ସାରା ତ ବିଭିନ୍ନ ପ୍ରକାର ରୋଗରେ ବିଭିନ୍ନ ଲୋକଙ୍କ ମୃତ୍ୟୁ ହଉଛି। ଚାରି ଜଣ ନୁହେଁ, ଆକ୍ଚୁଆଲି ଆମେ ସବୁ ଅନୁଧ୍ୟାନ କରୁଛୁ। ଆକ୍ଚୁଆଲ ଡାଇରିଆରେ କେତେ ଜଣଙ୍କ ମୃତ୍ୟୁ ହେଇଛି, ଆମେ ସେଟା ଅନୁଧ୍ୟାନ କରୁଛୁ। ଯେତେ ଡେଥ୍ ରିପୋର୍ଟ ଆସୁଛି, ଆମେ ତାକୁ ସବୁ କ୍ରିଟିକାଲି ଷ୍ଟଡି କରୁଛୁ। ଏବଂ ଯଦି ଝାଡ଼ା ବାନ୍ତି ହେଇତ ଆମେ ମନା କରିବାର କିଛି ନାହିଁ, କିନ୍ତୁ ଆମେ ଚାରି ଜଣଙ୍କର ଏ ଯାଏଁ ଯୋଉ କହୁଛନ୍ତି ସେଟା ନୁହେଁ। ଚାରି ଜଣ ମୃତ୍ୟୁ ହେଇଛି, କିନ୍ତୁ ଝାଡ଼ା ବାନ୍ତିରେ ନୁହେଁ। ସାର୍, ଆମେ ଦେଖୁଛୁ ବର୍ତ୍ତମାନ କଣାସ ମେଡିକାଲରେ ବର୍ତ୍ତମାନ ସିଟ୍ ନାହିଁ। ଜଣେ ବି ପେସେଣ୍ଟ ଅଛନ୍ତି, ତାଙ୍କର ବେଡର ସମସ୍ୟା ରହୁଛି, ମାସ୍କ ମୁଁ ସମସ୍ୟା ବର୍ତ୍ତମାନ ରହୁଛି। ଆସିଛି। ମୁଁ ଦେଖୁଛି, ନିଶ୍ଚିତ ତା ସମାଧାନ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ କଣାସ ମେଡିକାଲରେ ବି ମାସ୍କ ବି ସୁବିଧା ନାହିଁ, ଯେଟା ବର୍ତ୍ତମାନ ମାସ୍କ? ହଁ, କଣାସ ମେଡିକାଲ। ନାଇଁ, ମାସ୍କ ଶୁଣନ୍ତୁ, ମାସ୍କର ବ୍ୟବହାର ବର୍ତ୍ତମାନ ଆଡଭାଇସ୍ କରାଯାଇନି। ମାସ୍କ କୋଭିଡ ଟାଇମରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ମାସ୍କର ବ୍ୟବହାର ଆଡଭାଇସ୍ କରାଯାଉନି। ଏଇଟା ଆପଣଙ୍କ ଯୋଉ ରେସ୍ପିରେଟରୀ ଇନଫେକ୍ସନ ପାଇଁ ମାସ୍କ। ଆଉ ଯୋଉ କହିଲେ ବେଡ୍ ନାହିଁ, ଆମେ ଦେଖୁଛୁ, ଆରେଞ୍ଜ କରି ବେଡ୍ ପକେଇବ, କ'ଣ ଅଛି। 15 ଦିନ ହେଲେ ଏମିତି ହେଲାଣି, ଗୋଟେ ମାନେ ବେଡ୍